ରୋଟାରୀ କ୍ଲବ ପକ୍ଷରୁ 1 ଲକ୍ଷ ଟଙ୍କାର ଥଣ୍ଡା ପାନୀୟ ଜଳ ପ୍ରକଳ୍ପର ଲୋକାର୍ପଣ। ସମୟର ଚକ୍ର କେତେବେଳେ କାହାକୁ ପଥଭ୍ରଷ୍ଟ କରିଥାଏ, ପୁଣି କାହାକୁ ନୂତନ ଦିଗନ୍ତ ଦେଲା ଭଳି ସମାଜରେ ପ୍ରତିଷ୍ଠିତ କରାଇ ପରିଚିତ ପ୍ରଦାନରେ ସାହାରା ଦେଇଥାଏ। ରୋଟାରୀ କ୍ଲବ ଆଜି ସମସ୍ତଙ୍କର ଅନୁଭୂତି ସହ ଆତ୍ମତୃପ୍ତି କରାଇ ତ୍ୟାଗପୂତ ଓ ସତ୍ୟନିଷ୍ଠ ହେବାରେ ସହାୟକ ହୋଇଛି। ରୋଟାରୀ କ୍ଲବ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଅଗ୍ରଣୀ ଭୂମିକା ଗ୍ରହଣ କରି ଜଳେଶ୍ୱର ଅଞ୍ଚଳରେ ବେଶ୍ ପରିଚିତ ଲାଭ କରିଛି। ତେଣୁ ଏପରି ଏକ ଆହ୍ୱାନ ଭରା ସମୟରେ ସମସ୍ତଙ୍କୁ ଅଭିନବ ସୃଜନାତ୍ମକ ଚିନ୍ତାଧାରା ସହ ଏକ ଉଦାମ ଭରା ମନୋଭାବ ନେଇ କାମ କରିବାକୁ ପଡ଼ିବ ଏବଂ ନିଜକୁ ନକାରାତ୍ମକ ଚିନ୍ତାଧାରାଠୁ ଦୂରେଇ ରହିବା ସହ ବାରମ୍ବାର ବିଭିନ୍ନ ଯୋଜନା ତଥା ଏହାର ସଫଳ ରୂପାୟନ ଦିଗରେ ଯଥେଷ୍ଟ ଧ୍ୟାନ ଦେବାକୁ ପଡ଼ିବ ବୋଲି ଆଜି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ରୋଟାରୀ କ୍ଲବ ପକ୍ଷରୁ ସ୍ୱର୍ଗତ ସୁଲୋଚନା ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜଳେଶ୍ୱର ବ୍ଲକ ଗୋପୀ ମୋହନପୁର ପଞ୍ଚାୟତର ପାବନ କ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିରର ପରିସରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଭକ୍ତମାନଙ୍କ ପାଇଁ 1 ଲକ୍ଷ ଟଙ୍କାର ଥଣ୍ଡା ପାନୀୟ ଜଳ ପ୍ରକଳ୍ପକୁ ପାବନ କ୍ଷେତ୍ରର ମୁଖ୍ୟ ବରିଷ୍ଠ ନାଗରିକ ତଥା ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶରଚନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଲୋକାର୍ପଣ ହୋଇଯାଇଛି। ଏ ଲୋକାର୍ପଣ ଉତ୍ସବରେ ରୋଟାରୀ କ୍ଲବର ସଭାପତି ମଣିଭଦ୍ର ଜେନା, ସମ୍ପାଦକ ମାନସ ରଞ୍ଜନ ମହାନ୍ତି, ପ୍ରବୀର କୁମାର ପ୍ରଧାନ, ବିକାଶ ଧର, ସୁବ୍ରତ ରଣା, ତାରାପଦ ମହାନ୍ତି, ନନ୍ଦନ ଦତ୍ତ, ଲକ୍ଷ୍ମୀଧର ହାସ୍ତା, ଭାସ୍କର ସ୍ୱାଇଁ, ରାଜେଶ ଖଟୁଆ, ରାଜକିଶୋର ହୋଇ, ସୁରେଶ ସାହୁ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପ୍ରାକ୍ତନ ସରପଞ୍ଚ ରବୀନ୍ଦ୍ର ଜେନା, ସମାଜସେବୀ ପାର୍ଥସାରଥୀ ଦାସ, ଗଣେଶ ଚନ୍ଦ୍ର ପରିଡ଼ା, ମନ୍ଦିର କମିଟିର କର୍ମକର୍ତ୍ତା ଉପସ୍ଥିତ ରହି ରୋଟାରୀ କ୍ଲବର ଏଭଳି ମହତ୍ କାର୍ଯ୍ୟକ୍ରମ ପାଇଁ ସହଯୋଗ କରିବା ସହ ଧନ୍ୟବାଦ ଜଣାଇଥିଲେ। ମୁଁ ଯାହା ଖୁସି ହେଉଛି, ଏଭଳି ମଧ୍ୟ ନିଜ ଭଗବାନ ମଧ୍ୟ ଖୁସି ନଥିବେ। ମୁଁ ଏତେ ଖୁସି ଏବଂ ଆନନ୍ଦ ଯେ ମୋ ଯୁବକ ଛାତ୍ରମାନେ, ଏ ଅଞ୍ଚଳ ସବୁ ଯୁବକମାନେ, ସବୁ ରୋଟାରିଆନ୍ ମାନେ ଯେଉଁ ଉଦ୍ୟମ କରୁଛନ୍ତି, ଏ ପୁରାପୁରି ଚିରସ୍ମରଣୀୟ, ଏ ସ୍ମୃତି ହେଇକି ସବୁଦିନ ରହିବ। ମଣିଭଦ୍ର ଜେନା, ପ୍ରେସିଡେଣ୍ଟ, ରୋଟରୀ କ୍ଲବ ଜଳେଶ୍ୱର। ଏଇ ଯେଉଁ ଥଣ୍ଡା ପାଣି ପାବନ କ୍ଷେତ୍ରରେ ପ୍ରଦାନ କଲେ, କ'ଣ କହିବେ ସେ ସମ୍ପର୍କରେ? ଏଠି ବହୁ ଲୋକଙ୍କର ସମାଗମ ହେଉଛି। ପ୍ରବଳ ଗ୍ରୀଷ୍ମରେ ଲୋକ ଟିକେ ଥଣ୍ଡା ପାଣି ପିଇଲେ ଟିକେ ଆଶ୍ୱସ୍ତି ଅନୁଭବ କରିବେ, ଏଇ ଆଶା ରଖିକି ମାନେ ଆମେ ଏଇ ମେସିନ୍ଟାକୁ ଏଠି ଇନଷ୍ଟଲ୍ କଲୁ, ଯେମିତି ବହୁ ଲୋକ ମାନେ ତୃପ୍ତି ପାଇବେ ଟିକେ ଥଣ୍ଡା ପାଣି ପିଇକି। ଆଉ ଆଉ ଆଗକୁ କ'ଣ ଆପଣଙ୍କ କାର୍ଯ୍ୟକ୍ରମ ଅଛି? ଆଗକୁ ଆହୁରି ଦୁଇଟା ମେସିନ୍ ଇନଷ୍ଟଲ୍ କରିବାର ଅଛି ଜଳେଶ୍ୱରରେ। ଆଉ ମାନେ ଏ ବର୍ଷରେ ଆହୁରି ଦୁଇଟା ମେସିନ୍ ଅଛି। ଆଉ ଏଇଠି ବି ବିକାଶ ପାଇଁ ଆହୁରି ବି ଯୋଜନା କରାହେଇଛି। ସାମ୍ନାରେ ଗୋଟେ ମାନେ ବଗିଚା ତିଆରି ହେଉଛି। ମାନେ ଆମେ ସେଠି ପାଖାପାଖି 300 ପ୍ଲାଣ୍ଟେସନ୍ କରିଛୁ, ଆଉ ମଧ୍ୟ 200 ଖଣ୍ଡେ ପ୍ଲାଣ୍ଟେସନ୍ ହେବ। ତାକୁ ଟିକେ ସୁନ୍ଦର ଭାବରେ ଟିକେ ମାନେ ଲୋକ ଯେମିତି ବାହାଘର ଫାହାଘର ହେଉଛି, ବହୁ ଲୋକ ଆସୁଛନ୍ତି, ସେମାନେ ଯାଇ ସେଠି ମଜା ମଜଲିସ୍ କରିବେ, ଟିକେ ବସିବେ ଆଉ ଟିକେ ଆନନ୍ଦ ପାଇବେ, ଏଇ ଉଦ୍ଦେଶ୍ୟ ନେଇକି ସେ ଗାର୍ଡ଼େନଟାକୁ ଡେଭଲପ୍ କରାହେଉଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।